ପଦମପୁରରୁ କିଏ ପାଇବ ବିଜେଡି ଟିକେଟ? ବର୍ଷା ସିଂ ପରିହାଙ୍କୁ ରିପିଟ୍ କରିବ କି ଦଳ? ବାପାଙ୍କ ଅଧୁରା ସ୍ୱପ୍ନର କଥା କହି ବର୍ଷା ସିନା ଉପନିର୍ବାଚନ ହଡ଼ଲ୍ସ ଡେଇଁଗଲେ, ହେଲେ ବିଜୟ ପରେ ପଦ୍ମପୁରବାସୀଙ୍କ କଥା ମନେ ରଖିଛନ୍ତି ତ? ତେଣୁ ସେଭଳି ସ୍ଥିତିରେ ଦଳ କାହାକୁ ଭରସା କରିବ? ଏପରିକି ବର୍ଷାଙ୍କ କର୍ମକର୍ତ୍ତା ମଧ୍ୟ ଗୁଣ୍ଡାଗର୍ଦ୍ଦିକୁ ନେଇ ବଦନାମ ହୋଇଥିବାରୁ ଦଳ ଏଥର ତାଙ୍କୁ ନେଇ ଅଡ଼ୁଆରେ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ସେପଟେ ପୂର୍ବତନ ପ୍ରଶାସକ ତଥା ବିଜେଡିର ତୁଙ୍ଗନେତା ମହେନ୍ଦ୍ର ବଢ଼େଇଙ୍କ ବିୟୋଗ ପରେ ଏବେ ତାଙ୍କ ପତ୍ନୀ ତଥା ଓଡ଼ିଶା ପଣ୍ୟାଗାର ନିଗମ ଅଧ୍ୟକ୍ଷା ମଞ୍ଜୁଶ୍ରୀ ବଢ଼େଇ ମଧ୍ୟ ଟିକେଟ୍ ରେସ୍ରେ। ଏପରିକି ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ପୁଅ ତଥା ବର୍ଷାଙ୍କ ଭାଇ ଭୋଜରାଜ ସିଂ ବରିହା ମଧ୍ୟ ପ୍ରାର୍ଥୀ ହେବା ପାଇଁ ଲବିରେ ଥିବା ଚର୍ଚ୍ଚା ହେଉଛି। ଏତେ ସବୁ ପ୍ରାର୍ଥୀଙ୍କ ମଧ୍ୟରେ ପଦମପୁରରୁ ଯିଏ ବି ପ୍ରାର୍ଥୀ ହେଉନା କାହିଁକି, ହେଲେ ପଦମପୁର ଜିତିବା ବିଜେଡି ପାଇଁ ଏତେ ସହଜ ହେବନି। ବିଶେଷ କରି ଉପନିର୍ବାଚନ ବେଳେ ଦଳ ଯେଉଁଭଳି ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଛି, ଏହାର ଜବାବ ଦେବା ପାଇଁ ବି ଏଥର ପ୍ରସ୍ତୁତ ରହିଛନ୍ତି ପଦମପୁରବାସୀ। ଟିକେଟ୍ ତ ବର୍ତ୍ତମାନ ଫାଇନାଲ୍ ନେଇ ହେବାର ଥିଲେ କି ବିଜୁ ଜନତା ଦଳ ତରଫରୁ କିଏ ଟିକେଟ୍ ପାଇବା, କିଏ ବିଧାୟକ ହେବା, କିନ୍ତୁ ଯଦି ଗୋଟେ ଭଲ ଲୋକେ ଟିକେଟ୍ ଦିଆଯିବା ବିଜୁ ଜନତା ଦଳ ତରଫରୁ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଲଢ଼ିକରି ଦିନ ରାତି କରି କରି ଆମେ ବିଜୁ ଜନତା ଦଳ କିନ୍ତୁ ପଦମପୁରରେ ବିଜୟ ଲାଭ କରମୁ। ବିଜେଡ଼ିରେ ଏଭଳି ପରିସ୍ଥିତି ଭିତରେ ବିଜେପି କିନ୍ତୁ ଫାଇଟ୍ ପାଇଁ ପୁରା ପ୍ରସ୍ତୁତ। ଦଳ ଏଥର ପୁଣି ଥରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ଉପରେ ଭରସା କରିବା ନିଶ୍ଚିତ ବୋଲି କୁହାଯାଉଛି। ଗତ ଉପନିର୍ବାଚନରେ ବିଜେଡ଼ିର ଟଙ୍କା ଏବଂ ବାହୁବଳ ଭିତରେ ପ୍ରଦୀପ ପୁରୋହିତ ତାଙ୍କର ଭୋଟ୍ ରକ୍ଷା କରିବାରେ ସମର୍ଥ ହୋଇଥିଲେ, ସେଥିପାଇଁ ଦଳ ତାଙ୍କୁ ଆଉ ଥରେ ମୌକା ଦେବା ନିଶ୍ଚିତ ବୋଲି ଚର୍ଚ୍ଚା ହୋଇଛି। ପ୍ରଦୀପ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଫୁଲ୍ ଆକ୍ଟିଭ, ଏବେ ବି ପ୍ରତିଦିନ ଲୋକଙ୍କ ସହ ସମ୍ବାଦ ବନାଉଥିବା ବେଳେ ସେମାନଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା କେମିତି ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ବି ବେଶ୍ ତତ୍ପର ପ୍ରଦୀପ। ତେଣୁ ଏଥର ଟିକେଟ୍ ମିଳିଲେ 2014 ରେଜଲ୍ଟ ସେ ଦୋହରାଇବା ନେଇ ଆଶାବାଦୀ। ଜନ ଅସନ୍ତୋଷ ଏ ସରକାରର ପତନର କାରଣ ହେବ। ଏ ଜନ ଅସନ୍ତୋଷ ବିଜୁ ଜନତା ଦଳ ବିରୁଦ୍ଧରେ ଲୋକେ ଭୋଟ୍ ଦେବା ପାଇଁ ବାଧ୍ୟ ହେବେ, ଏବଂ ଏ ଜନ ଅସନ୍ତୋଷରେ ବିଜୁ ଜନତା ଦଳ ସରକାର ପଦ୍ମପୁରରେ ହିଁ ପରାସ୍ତ ହେବ। ସାରା ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ସମାପ୍ତ ହେବାକୁ ଯାଉଛି। ପଦ୍ମପୁରବାସୀ ଏଥର ନିଶ୍ଚିତ ରୂପେ 2024 ନିର୍ବାଚନରେ, ସାଧାରଣ ନିର୍ବାଚନରେ, ଲୋକସଭା ଏବଂ ବିଧାନସଭା ଦୁଇଥିରେ ପଦ୍ମଫୁଲ ଚିହ୍ନାକୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ନିଶ୍ଚିତ ରୂପେ ଜିତାଇବେ। ସେପଟେ ଉପନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ଭୋଗିଥିଲା, ଅମାନତ ହରାଇଥିଲା, 4000 ଭୋଟ୍ ବି ପାଇବାରେ ସମର୍ଥ ହୋଇନଥିଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ତେଣୁ ଏଥର ଯେ ଦଳ ତାଙ୍କୁ ଭରସା କରି ଆଉଥରେ ଟିକେଟ୍ ଦେବ, ତାର ସମ୍ଭାବନା ବି ଢେର କମ୍। ତେଣୁ ଏଭଳି ସ୍ଥଳରେ ସତ୍ୟଭୂଷଣଙ୍କ ପୁତୁରା ତଥା ଜିଲ୍ଲା ଉପସଭାପତି ଟଙ୍କଧର ସାହୁ ଟିକେଟ୍ ରେସ୍ରେ ଆଗୁଆ ଅଛନ୍ତି। ଏଥିପାଇଁ ସେ ଗାଁକୁ ଗାଁ ବୁଲି ଲୋକସମ୍ପର୍କ ସ୍ଥାପନ କରିବା ଦେଖିବାକୁ ମିଳିଛି। ଦଳ ତାଙ୍କ ଉପରେ ଭରସା କଲେ ସେ ମଧ୍ୟ ଭଲ ଫାଇଟ୍ ଦେବା ନେଇ ଆଶାବାଦୀ। ପାର୍ଲାମେଣ୍ଟ ଲାଗି ଯଦି ଆମର ପାର୍ଟି ଆଡ଼ୁ କିଛି ଯଦି ଆମକୁ ମୋତେ ସୁଯୋଗ ନେବେ, ତାହେଲେ ମୁଁ ପାର୍ଲାମେଣ୍ଟ ଲାଗି କଣ୍ଟେଷ୍ଟ କରିପାରେ। ନାଇଁ ଦେଲେ ବି କିଛି ଇଏ ନାଇଁ, ମୋର ଆଉ ହେତେ ଆଗ୍ରହ ନାଇଁନ ଇଏ ପଲିଟିକ୍ସ। କିନ୍ତୁ ପାର୍ଟି ହ୍ୱିପ୍ଟା ମାନିକିରି ଗଲା ଥର ମୁଁ କରିଥିଲି, ନେତା ମୁଇଁ ବାଇଲେକ୍ସନରେ ଛିଡ଼ା ହେବା କଥା ନୁହେଁ, ସେ ପାର୍ଟିରୁ ଗୋଟେ ହ୍ୱିପ୍ ଟାଇପ୍ର ମୋତେ କରାଗଲା, ପାର୍ଟିରୁ ଦିଆଗଲା ଯେ ତୁମେ ଛିଡ଼ା ହେବାକୁ ବାଧ୍ୟ। ମୁଖ୍ୟତଃ ଆମର ମୁଖ୍ୟ ମୁଦ୍ଦା ହେବା ଯେ ବେକାରୀ ସମସ୍ୟା, ଯେହେତୁ ଆମର ଇନ ଯୁବକ ଯୁବତୀମାନେ ବେକାରୀ ଅଛନ୍, ତାଙ୍କୁ ଆମେ କେନ୍ଦ୍ରରେ ଏନ୍ଗେଜ୍ କରିପାରିବୁ। ପର୍ସନାଲି ଯଦି ବି ମୁଇଁ ଜିତିକିରି ଆସେ, ମୋର ପର୍ସନାଲ କ୍ୟାପାସିଟିରେ ମୋର ପଦମପୁରର କେନ୍ତାକରି ଯେନ୍ ଯୁବକ ଯୁବତୀମାନେ ମାନେ ବେକାରରେ ନି ବୁଲ୍ବେ, ତାର ଆମେ ପ୍ରୟାସ କର୍ମୁ। ତେବେ ପଦମପୁର 2014 ହିଁ ବିଜେଡ଼ି ବିଜେପି ମଧ୍ୟରେ ଫାଇଟିଂ ଦେଖି ଆସୁଛି, ଏଥର ମଧ୍ୟ ସମାନ ପରମ୍ପରା ଜାରି ରହିବ ବୋଲି ରାଜନୈତିକ ବିଶ୍ଳେଷକ ମତ ପୋଷଣ କରୁଛନ୍ତି। ପଦମପୁରରୁ କ୍ୟାମେରା ପର୍ସନ ଯଶବନ୍ତ ସାହୁଙ୍କ ସହ ଧୀରେନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।